ବ୍ଲାକ୍ ଫଙ୍ଗସ୍, ଯାହାକି ବହୁତ କମ୍ ଲୋକଙ୍କ ଭିତରେ ଦେଖିବାକୁ ମିଳେ, ଆଜି ଆମେ ଜାଣିବା ତା ବିଷୟରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ହିମାଂଶୁ ନାୟକ ଆଉ ଆପଣ ଦେଖୁଛନ୍ତି। ମୁକର ନାମକ ଫଙ୍ଗସ୍ରୁ ବ୍ଲାକ୍ ଫଙ୍ଗସ୍ ବ୍ୟାପିଥାଏ। ଏହା ମାଟି, ଗଛ, ପଚା ଫଳରେ ଦେଖିବାକୁ ମିଳେ। ଭଲ ଲୋକଙ୍କ ନାକରେ ମଧ୍ୟ ଏହି ଫଙ୍ଗସ୍ ଦେଖିବାକୁ ମିଳେ। କହିବାକୁ ଗଲେ ସମସ୍ତଙ୍କ ଶରୀରରେ ଏହା ଥାଏ, ଯାହାକୁ କି ଆମ ଇମ୍ୟୁନିଟି ସିଷ୍ଟମ୍ ଲଢ଼ିବାରେ ସକ୍ଷମ ଥାଏ। ଯେତେବେଳେ ବଡ଼ିର ଇମ୍ୟୁନିଟି ସିଷ୍ଟମ୍ କମିଯାଏ, ସେତେବେଳେ ବ୍ଲାକ୍ ଫଙ୍ଗସ୍ର ପ୍ରଭାବ ଦେଖିବାକୁ ମିଳେ। ବ୍ଲାକ୍ ଫଙ୍ଗସ୍ ହେଲେ ମୁଣ୍ଡ ବିନ୍ଧିବା, ନାକ ଜାମ୍ ହେବା, ଆଖି ଜଳାପୋଡ଼ା ହେବା ଆଦି ପ୍ରଭାବ ଦେଖିବାକୁ ମିଳେ। ଡାଇବେଟିକ୍ ବା କୋଭିଡ଼ ପେସେଣ୍ଟକୁ ଏହା ହେବାର ସମ୍ଭାବନା ବହୁତ ଅଧିକ। ଷ୍ଟେରଏଡ଼୍ସର ମାତ୍ରାଧିକ ବ୍ୟବହାର ଯୋଗୁଁ ବଡ଼ିରେ ଥିବା ଇମ୍ୟୁନିଟି ପାୱାର କମ୍ ହୋଇଯାଏ। ବ୍ଲାକ୍ ଫଙ୍ଗସ୍ ହେଲେ ଆପଣଙ୍କ ମୋର୍ଟାଲିଟି ରେଟ୍ 50% ଥାଏ, ଯାହାର ମାନେ ହେଉଛି ସୁସ୍ଥ ହେବାର ଚାନ୍ସ। ବ୍ଲାକ୍ ଫଙ୍ଗସ୍ ହେଲେ ଡକ୍ଟରଙ୍କ ଆଡ଼ଭାଇସ୍ ନେବା ନିହାତି ଆବଶ୍ୟକ। ଏଥିପାଇଁ ଆପଣ ଆଣ୍ଟିଫଙ୍ଗାଲ ଡ୍ରଗ୍ ବା ଏମ୍ଫୋବି ନାମକ ଔଷଧ ନେଇପାରିବେ। ଫ୍ରିଜ୍ରେ ବହୁତ ଦିନ ଧରି ରହିଯାଉଥିବା ଫଳକୁ ନ ଖାଇ ଫୋପାଡ଼ି ଦିଅନ୍ତୁ। ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ଇଣ୍ଡିଆରେ ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ, ପୁନେରୁ ବ୍ଲାକ୍ ଫଙ୍ଗସ୍ର 58ଟି କେସ୍ ସାମ୍ନାକୁ ଆସିଛି। ଭାରତର ତାମିଲନାଡ଼ୁ, ଓଡ଼ିଶା, ଗୁଜୁରାଟ, ବିହାରରେ ବ୍ଲାକ୍ ଫଙ୍ଗସ୍କୁ ମହାମାରୀ ବୋଲି ଘୋଷଣା କରାଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।